ତା ହାତ କାଢି ଦେ। କାହିଁ ତୁ ଆସୁନୁ ତା ପାଖରେ। କାଢି ସବୁ ଏମିତିଆ ଖାଆନ୍ତି ଆଉ ଖାଇବି। ଆସନ ଉପରେ ବସିକି ଖାଉଛୁ ନା ଆଉ। ଆସନ ଉପରେ ଖୁସିରେ ବସି ଯାହା ଦେବେ ମା ଖାଇ ବସି। ଖା ଖା ଖାଇବା ତର ପିନ୍ଧିବୁ। ତା ନା ପାଣି ଭାତ ପୁଅ ତା ନା ପାଣି ଭାତ। ସବୁବେଳେ ସେ ଖାଇବା ପାଣି। ନଟା ଅଛି ପଖାଳ ଖାଇବାକୁ। ତୁ ତ ମୁଁ ତ ଖାଲି ଗରମ ଚଞ୍ଚଳ ନା ଦେବି ଚଞ୍ଚଳ ପୁଅ ଖାଇବ। ହାଣ୍ଡି ଭାତ ଖାଉଛି ତ ହାଣ୍ଡି ଭାତ ରାନ୍ଧିଲେ ଖାଇବ। ହାଣ୍ଡି ଭାତ ଖାଉଥିଲୁ ମୋ ପୁଅଟା ଖାଇବ। ମୋ ଧର୍ମଟା ଖାଇବ। ପାଟି ଭାତ ଖାଇବି ଜଲ୍ଦି ଖାଇଦେ ପାଟି ଆମର ଭାତ ନାହିଁ ହାଣ୍ଡି ଖାଲି ହେଲେ। ଆମର ଭାତ ରନ୍ଧା ହେଲେ ଖାଇବ। ମନ ଖୁସି ତ ଆଉ ଖୁସି ନୁହଁ। ଆଉ ମାନେ ଖୁସି ତ ନବୀନ ଟିକେ କଥାରେ ଯାହା କହୁଛି ଆପଣ ମାନେ ଖୁସି ତ। ମୁଁ ବହୁତ ଖୁସି। ଯେ ଖେଳ ହଉଥିଲା କଣ କରେ ଆପଣ ମାନେ ଖୁସି ତ ମୁଁ ବହୁତ ଖୁସି। ଚଟ କିନି କହିପାରୁଛେ ତ କହିଲା ବେଳକୁ ସେ ପେଟ ଭିତରୁ ପଳଉଛି ସବୁ। କାଲି ମୋ ପୁଅ ଗୋଟେ ନେଇଯିବ ଗପିଆ ଧମକିଆ ମାରି ଖେଳିବ। ଖବର ଛାଡୁ ଖବର ଛାଡୁ ଖାଇ ମାଝୁରକୁ ମାମୁଁକୁ ଆଉ କାକାକୁ ମା ବାବୁ ଛାଡୁ। ଭାଇ କଣ ଖାତୁ ଭାଇ କହିଲେ ସାରା ଭାଇ କହିଲେ ମତେ କହୁଛି ଭାଇ କଣ ଖାତୁ ପୁଅର କହିଛି କି ଆମେ ରଖାନୁ ତ ବାଇଗଣ